ମୁଁ ତ ଏଠି ପ୍ରଥମେ କହିବାକୁ ଚାହିଁବି ସେ ସେନ୍ସର ଭିତରେ ମୁଁ ପରିସରଭୁକ୍ତ ନଥିଲି। ତାପରେ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ହିନ୍ଦୁ ଧର୍ମରେ ଶ୍ରୀକୃଷ୍ଣ ହଉଛନ୍ତି ସବୁଠାରୁ ମହନୀୟ ପୁରୁଷ, ଆଉ ତାଙ୍କର ଯୋଉ ଆମ ବାର୍ତ୍ତା ପାଇଛେ ଦ୍ରୌପଦୀକୁ ଯେତେବେଳେ ସେ ବସ୍ତ୍ର ଦେଇକିରି ଭରି ସଭାରେ ପୁରା ବଞ୍ଚେଇଥିଲେ, ତ ତାଙ୍କର ଆଦର୍ଶବାଦୀ ଯୋଉ ଚିନ୍ତାଧାରା ତାକୁ କେତେ ଦୂର ମାନେ ଏଠି ପ୍ରଡ୍ୟୁସର କଣ ସେଠି ଉପସ୍ଥାପନ କରିଛନ୍ତି ମୁଁ ଜାଣିନି, କିନ୍ତୁ ଆମ ହିନ୍ଦୁ ଧର୍ମର ସବୁଠାରୁ ମହନୀୟ ପୁରୁଷ ହଉଛନ୍ତି ଶ୍ରୀକୃଷ୍ଣ, ଆଉ ତାଙ୍କୁ ଯଦି ଏହିପରି କଦର୍ଯ୍ୟ କଦାକାର ଭାବେ କୌଣସି ପ୍ରଡ୍ୟୁସର ଉପସ୍ଥାପନ କରିଛନ୍ତି ମୁଁ ଘୋର ନିନ୍ଦା କରୁଛି। ଆଉ ମୁଁ ଯଦି ପରିସରଭୁକ୍ତ ଥାନ୍ତି ସେତେବେଳେ କଦାପି ମୁଁ ତାକୁ ସେନ୍ସର କରେଇ ଦେଇନଥାନ୍ତି, ସେ ପିକ୍ଚରକୁ ପାସ୍ କରେଇ ଦେଇନଥାନ୍ତି। ତାହେଲେ ଶ୍ରୀମତୀ ଶତପଥୀ, ବର୍ତ୍ତମାନ ଯଦି ଏଭଳି ମୁଭି ଆସିଲାଣି, ଗୋଟେ ସୋସାଇଟିକୁ ମେସେଜ ଯାଉଛି, ଆଉ ଅତ୍ୟନ୍ତ ଦେଖିଲେ ଆପଣ ମଧ୍ୟ ଦେଖିପାରୁଥିବେ ଦୃଶ୍ୟ, ଯେଉଁଭଳି ଭାବରେ ଷ୍ଟେଜରେ କୃଷ୍ଣଙ୍କ ଅବତାରରେ ବା କୃଷ୍ଣଙ୍କ ରୂପ ନେଇକି ସେ ଯେଉଁଭଳି ଡ୍ୟାନ୍ସ କରୁଛନ୍ତି, ବେଶ ପୋଷାକ ପିନ୍ଧିଛନ୍ତି, ପାଖରେ ମଦ ବୋତଲ ରଖାଯାଇଛି, ଇଏ ସବୁ ସୋସାଇଟିକୁ ଗୋଟେ କ'ଣ ମେସେଜ ଦେଉଛି, କେମିତି ଆକୁ ବନ୍ଦ କରାଯିବ? ଏଇଟା ତ ଘୋର ନିନ୍ଦାର ବିଷୟ, ଆଉ ଏଇଟା ସରକାରର କାମ, ଏଇଟା କଣ ଆ ଭିତରେ ହେଇଛି, ତା ଭିତରେ କିଏ ଭୁଲ କରିଛି ସେଇଟା ଧରା ପକେଇବା ତ ଏଠି ପ୍ରଶାସନର କାମ। ବିଲକୁଲ ଶ୍ରୀମତୀ ଶତପଥୀ, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ପଣ୍ଡିତ ସାହୁ ଆପଣଙ୍କ ପାଖକୁ ଆସିବି ଯେ ଏଭଳି ଯଦି ବାରମ୍ବାର ଆମେ ଦେଖୁଛେ ହିନ୍ଦୁ ଧର୍ମର ଠାକୁରଙ୍କୁ ନେଇକି ସବୁବେଳେ ବିବାଦ ସୃଷ୍ଟି ହେଉଛି, ଏଥିପାଇଁ କ'ଣ କେବେ ହିନ୍ଦୁ ଦାୟୀ ରୁହନ୍ତି ବୋଲି ଆମେ କହିବା କି? କାରଣ ଆପଣ ଦେଖିଥିବେ ଅନେକ ମସଲା ପ୍ୟାକେଟ୍ କଥା କୁହନ୍ତୁ କିମ୍ବା ଧୂପକାଠି କଥା କୁହନ୍ତୁ, ସେଠାରେ ମଧ୍ୟ ହିନ୍ଦୁ ଦେବାଦେବୀଙ୍କ ଫଟୋ ରଖାଯାଉଛି, ଯାହାକି ପରେ ବ୍ୟବହାର ପରେ ଡଷ୍ଟବିନ୍ରେ ପକାଯାଉଛି।